ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି, ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ବି ଅଛି ଏବଂ ଆଶା କରୁଛି ସମସ୍ତେ ଭଲରେ ଥିବେ, ଓମିକ୍ରନ୍ଠୁ ଦୂରେଇ ରହୁଥିବେ, ସତର୍କତା ଅବଲମ୍ବନ କରୁଥିବେ, ମାସ୍କ, ସାନିଟାଇଜର ନିହାତି ବ୍ୟବହାର କରୁଥିବେ। ବର୍ତ୍ତମାନ ମେଘୁଆ ପାଗ ଅଛି, ଥଣ୍ଡା ମଧ୍ୟ ଅଧିକରୁ ଅଧିକ ବଢ଼ୁଛି। ମୁଁ ଶୋଇଥିଲି କମଳ ଭିତରେ ଘୋଡ଼େଇ ଘୋଡ଼େଇ ହେଇକି, କିନ୍ତୁ ଭାବିଲି ଆପଣଙ୍କ ସମ୍ମୁଖରେ କିଛି କହିଦିଏ, ବହୁତ ଦିନରୁ ଆସିନି, ସେଥିପାଇଁ ଚାଲି ଆସିଲି। ତେବେ ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ ଏବଂ ଜାନୁଆରୀ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦ। ସମସ୍ତେ ଜାଣୁଛନ୍ତି, ତାଙ୍କୁ ମୋର ଶତ ଶତ ନମସ୍କାର। ଆଜି ମୋର ବିଷୟ ହେଉଛି ସଫଳତାର ମନ୍ତ୍ର। ସଫଳତା ପାଇବା ପାଇଁ ଆମେ ସମସ୍ତେ ଇଚ୍ଛୁକ। ବେଳେବେଳେ ଦେଖାଯାଏ କ'ଣ ହୁଏ ନା, ସଫଳତା ପାଇବା ପାଇଁ ଆମେ କଠୋରରୁ କଠୋର ପରିଶ୍ରମ କରନ୍ତି, କିନ୍ତୁ ଆମକୁ ସହଜରେ ମିଳେନି, ବାରମ୍ବାର ହାର ମାନିବାକୁ ପଡ଼ିଥାଏ। ଶେଷରେ ଆମେ ହାରିଯାଇକି ଭାଗ୍ୟକୁ ଦୋଷ ଦିଅନ୍ତି। କିନ୍ତୁ କହିଲେ ଦେଖି, ଆମେ ସଫଳତାର ସ୍ୱାଦ ସେତେବେଳେ ଚାଖିବା ଯେତେବେଳେ ପୂର୍ବରୁ ଆମେ ହାରିବାର ସ୍ୱାଦ ଚାଖିଥିବା। ସେମିତି ଯେମିତିକି ଆମେ ଆଲୋକକୁ ଯିବା ପୂର୍ବରୁ ଅନ୍ଧାରକୁ ଆଗେ ସମ୍ମୁଖୀନ କରିଥାନ୍ତି, ସେଇଭଳି। କିନ୍ତୁ ଅର୍ଥ କିମ୍ବା ନାମ କମାଇବା ମନୁଷ୍ୟର ସଫଳତା ସବୁଠୁ ବଡ଼ ନୁହେଁ। ସେଥିପାଇଁ ଆମକୁ ଭଲ ମଣିଷ ବି ହେବା ଦରକାର। ଜୀବନରେ ଭଲ ମଣିଷ ହେବାଟା ବି ଗୋଟିଏ ବଡ଼ ସଫଳତା। କାରଣ ବର୍ତ୍ତମାନ ଆମେ ସମସ୍ତେ ଅର୍ଥ ପଛରେ ଧାଉଁଛନ୍ତି, କିନ୍ତୁ ଭଲ ମଣିଷ ହେବା ପାଇଁକା କିଏ ଚିନ୍ତା କରୁଛି? କେହି ବି ନୁହନ୍ତି। ସେଥିପାଇଁ ତାକୁ ଚେଷ୍ଟା କରନ୍ତୁ ନିଜକୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ। ବର୍ତ୍ତମାନ ପିଲାଙ୍କ ପକ୍ଷେ ତ ତାହା ନିହାତି ଦରକାର। ନିଜକୁ ନିଜେ ସବୁବେଳେ ପ୍ରଶ୍ନ କରନ୍ତୁ, ଆଗେ କ'ଣ କରିବି, କ'ଣ କଲେ ମୋ ଜୀବନ ସୁନ୍ଦର ହେବ? ସେଇ ପ୍ରଶ୍ନର ଉତ୍ତର ଖୋଜି ପାଇଲେ ତାପରେ ଆପଣ ଦେଖିବେ, ଯାହା ବି କରିବେ ନିଶ୍ଚୟ ଆପଣ ସଫଳତା ହିଁ ହାସଲ କରିବେ। ସେଥିପାଇଁ ସ୍ୱାମୀ ବିବେକାନନ୍ଦ କହିଥିଲେ, ଜୀବନରେ ସଫଳତା ପାଇବାକୁ ହେଲେ ଲକ୍ଷ୍ୟ ନିର୍ଦ୍ଧାରଣ କର, ଆଉ ସେଥିପାଇଁ କଠୋର ନିର୍ଣ୍ଣୟ ନେବାକୁ ହୋଇଥାଏ। ନିର୍ଣ୍ଣୟ ନ ନେଲେ, କଠୋର ନିର୍ଣ୍ଣୟ ନ ନେଲେ ଆମେ କୌଣସି ସ୍ଥାନରେ ପହଞ୍ଚି ପାରିପାରିବାନି। ତା ସହିତ ଆହୁରି ଚେଷ୍ଟା କରିବା ଉଚିତ ଆମ ଭିତରେ ଥିବା ସୁଗୁଣକୁ ଆମେ ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ କରିବା, ଭିତରର ଦୁର୍ଗୁଣକୁ ଆମେ କାଢ଼ିକି ଫିଙ୍ଗିଦେବା, ତାକୁ ଭଲ ଗୁଣରେ ପରିଣତ କରିବା। କାରଣ ତ ଏମିତି ଆମେ କହିପାରିବାନି ଯେ ସବୁ ବ୍ୟକ୍ତିଙ୍କ ଠାରେ ସବୁ କିଛି ଗୁଣ ଭରି ରହିଛି। ସମସ୍ତଙ୍କ ପାଖରେ କିଛି ନା କିଛି ଖରାପ ଗୁଣ ରହିଛି, ଭଲ ଗୁଣ ବି ଅଛି। ତ ସେ ଖରାପ ଗୁଣକୁ ଆମେ ଫୋପାଡ଼ି ଦେବା। ତା ସହିତ ଭଲ ମଣିଷ ହେବାର ଲକ୍ଷଣ ସ୍ୱାମୀ ବିବେକାନନ୍ଦ ନିଜେ କହିଥିଲେ, ଯିଏ ତୁମକୁ ସାହାଯ୍ୟ କରୁଛି ତାକୁ କେବେ ଭୁଲିବନି, ଯିଏ ତୁମକୁ ଭଲ ପାଏ ତାକୁ କେବେ ଘୃଣା କରିବନି, ଯିଏ ତୁମକୁ ବିଶ୍ୱାସ କରେ ତାକୁ କେବେ ଧୋକା ଦେବନି, ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ନିଜ ଉପରେ ମଧ୍ୟ ବିଶ୍ୱାସ ରଖ। ନିଜ ମସ୍ତିଷ୍କକୁ ସୁବିଚାର, ଉତ୍ତମ ଆଦର୍ଶ ଦ୍ୱାରା ଏମିତି ଭାବରେ ଭରିଦିଅ ଯେ ଆମକୁ ଯାହା ବି କରିବା ତାପରେ ସବୁ କିଛି ଅତି ମହାନ ହେଇଯିବ। ତାଙ୍କର ସର୍ବଶ୍ରେଷ୍ଠ ବାଣୀ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ, ଅର୍ଥାତ୍ ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ କେବେ ବି ହାରିଯାଅ ନାହିଁ କିମ୍ବା ଅଟକି ଯାଅ ନାହିଁ। ତାପରେ ଯାଇ ଆମେ ସଫଳତା ପାଇପାରିବା। ଯେକୌଣସି ଦୁର୍ଗୁଣ ବା ଯେକୌଣସି ଭାବନା ଆମକୁ ଆର୍ଥିକ, ଶାରୀରିକ, ମାନସିକ, ଧାର୍ମିକ ଭାବରେ ଦୁର୍ବଳ କରୁଛି, ତାକୁ ଆମେ ବିଷ ଭଳି ତ୍ୟାଗ କରିବା, ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବା। ଚାଣକ୍ୟ ମଧ୍ୟ କହିଥିଲେ, ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ହେଲେ ଗୋଟିଏ ସୁଗୁଣ ବହୁତ ହୋଇଥାଏ। ଗୋଟିଏ ଶ୍ଳୋକ ମାଧ୍ୟମରେ କହୁଛି, ଏକେନାପି ସୁବର୍ଣ୍ଣ ପୁଷ୍ପିତେନ ସୁଗନ୍ଧିନା ବସିତಂ ତଦ୍ବନಂ ସର୍ବಂ ସୁପୁତ୍ରେଣ କୂଳಂ ଯଥା। ଅର୍ଥାତ୍ ଯେମିତି ଗୋଟିଏ ବନ, ସମଗ୍ର ବନ ଗୋଟିଏ ସୁଗନ୍ଧିତ ପୁଷ୍ପଯୁକ୍ତ ବୃକ୍ଷ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମହକି ଉଠିଥାଏ, ସେହିଭଳି ଗୋଟିଏ ସୁଗୁଣଯୁକ୍ତ ପୁତ୍ର ଦ୍ୱାରା ସମଗ୍ର ବଂଶର ନାମ ଉଚ୍ଚା ହୋଇଥାଏ। ଏଥିରେ ଆପଣମାନଙ୍କୁ ସନ୍ଦେହ ଅଛି କି? ଆଦୌ ବି ନଥିବ, ମୁଁ ନିହାତି ଜାଣିଛି। କାରଣ ଆକାଶରେ ଅନେକ ତାରା ଅଛନ୍ତି, କିନ୍ତୁ ରାତ୍ରି ସୁନ୍ଦର ଦେଖାଯାଏ, ଆଲୋକିତ ହୋଇଥାଏ କେବଳ ଚନ୍ଦ୍ର ଦ୍ୱାରା। ଏକଶ୍ଚନ୍ଦ୍ର ତମୋହନ୍ତି ନଚ ତାରା ଗୁଣୋପିଚ, ସମସ୍ତେ ଜାଣନ୍ତି ଆପଣମାନେ। ତେବେ ସେଥିପାଇଁ ଆପଣମାନେ ଯତ୍ନବାନ ହୁଅନ୍ତୁ, ପରିଶ୍ରମ କରନ୍ତୁ ଏବଂ ନିଜକୁ ନିଜେ ଭଲ ମଣିଷ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନର ପିଲାମାନଙ୍କୁ ମୋର ଏତିକି ଅନୁରୋଧ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।